ତାଙ୍କର ଏ ଯେତେ ସବୁ ହେଉଛି ବିଶ୍ୱ ବ୍ରହ୍ମାଣ୍ଡରେ ମନୁଷ୍ୟ ଦେବତା ଦେବ ଦାନବ ଗନ୍ଧର୍ବ କିନ୍ନର ଅଛନ୍ତି ସବୁ ତାଙ୍କର ନିର୍ଦ୍ଦେଶରେ ଚାଲିଛି ତାଙ୍କର କୃପାରେ ଅଛନ୍ତି ସେଦିନ ହନୁମାନ ଯେତେବେଳେ ସ୍ତୁତି କଲେ ଭଗବାନ ମହାନାରାୟଣଙ୍କୁ ବୈକୁଣ୍ଠ ଦ୍ୱାରରେ ଧର୍ମ ଦ୍ୱାରରେ ଆଜି ସେଇ ସିଂହ ଦ୍ୱାର ଅଛନ୍ତି ହନୁମାନଙ୍କୁ ମହାପ୍ରଭୁ ଆହୁରି ଚାରୋଟି ଭୁଜ ପ୍ରଦାନ କରିଦେଲେ ସେ ଚାରି ଭୁଜ ଯେତେବେଳେ ପ୍ରଦାନ କରିଦେଇଛନ୍ତି ହନୁମାନ ସିନା ପ୍ରଣାମ ମୁଦ୍ରାରେ ଥିଲେ ଯେତେବେଳେ ପ୍ରଣାମ ମୁଦ୍ରା କରୁଛନ୍ତି ଆହୁରି ଚାରୋଟି ହାତ ହେଇଗଲା ମହାପ୍ରଭୁଙ୍କର ସେ ଚାରୋଟି ହାତ ସ୍ୱତନ୍ତ୍ର ଭାବରେ ଗୋଟିଏ ହାତ ହେଉଛନ୍ତି ଗୋଟିଏ ସେଇ ସିଂହ ଦ୍ୱାରର ଚକ୍ରକୁ ଧରିଲେ ଯେତେବେଳେ ଚକ୍ରକୁ ଧରିଛନ୍ତି ସେ ସମୟରେ ସିଂହଦ୍ୱାର ଚକ୍ରଟିକୁ ଗୋଟିଏ ହାତରେ ଧରି ସ୍ତୁତି କଲେ ପୁଣି ପରିକ୍ରମା କଲେ କହିଲେ ବୈକୁଣ୍ଠକୁ ପରିକ୍ରମା କରିବା ଦରକାର ତ୍ରିବାର ପ୍ରଦକ୍ଷିଣ ତେଣୁ ଭଗବାନଙ୍କୁ ତ୍ରିବାର ପ୍ରଦକ୍ଷିଣ କରିବା ଉଦ୍ଦେଶ୍ୟରେ ଚକ୍ରଙ୍କୁ ଧରି ଦକ୍ଷିଣ ଦ୍ୱାରରେ ପୁଣି ଯାଇ ପହଞ୍ଚିଲେ ସେଠି ମଧ୍ୟ ଚକ୍ରକୁ ପ୍ରଣାମ କରି ଆଉ ଗୋଟିଏ ହାତରେ ଧରିଲେ ପୁନର୍ବାର ପୁଣି ଚାଲିଲେ ପଶ୍ଚିମ ଦ୍ୱାରକୁ ପଶ୍ଚିମ ଦ୍ୱାରରେ ଚକ୍ର ନାରାୟଣ ମହାପ୍ରଭୁଙ୍କୁ ଧରି ସେଠି ମଧ୍ୟ ଗୋଟିଏ ହାତରେ ଚକ୍ରଟି ଧରିଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ଦ୍ୱାର ଉତ୍ତର ଦ୍ୱାରରେ ମଧ୍ୟ ହେଉଛନ୍ତି ଚକ୍ରକୁ ଯାଇ ଧରିଲେ ପୁନର୍ବାର ଇଏ ଚାରୋଟି ଚକ୍ରକୁ ଧରି ଆହୁରି ଏକ ବାର ହେଉଛନ୍ତି ପ୍ରଦକ୍ଷିଣ କଲେ ସିଂହଦ୍ୱାରରେ ଉପସ୍ଥିତ ହୋଇ ଜଗନ୍ନାଥ ନାରାୟଣଙ୍କୁ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଚାରୋଟି ଚକ୍ରକୁ ଧରି ହନୁମାନ ସ୍ତୁତି ମୁଦ୍ରାରେ ଅନ୍ତଃକରଣ ପ୍ରଦେଶକୁ ପ୍ରବେଶ କଲେ ନୀଳାଦ୍ରି ବୈକୁଣ୍ଠର ଏଭଳି ବିରଳ ଦେବତା ଏଭଳି ବିରଳ ଭକ୍ତ ଏଇଥିପାଇଁ ସଦା ସର୍ବଦା ସେ ଚିରଞ୍ଜୀବୀ ମହାପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ହନୁମାନଙ୍କୁ ଯେଉଁଠି ଆପଣ ସ୍ମରଣ କରିବେ ସେଠି ହନୁମାନ ପ୍ରକାଶ ହୋଇପାରନ୍ତି ଏଇଥିପାଇଁ ଚାରୋଟି ଚକ୍ରକୁ ଧରି ସ୍ତୁତି ମୁଦ୍ରାରେ ଆସ୍ତେ ଆସ୍ତେ ନୀଳାଦ୍ରି ମଣ୍ଡପକୁ ଗଲେ ଭଗବାନଙ୍କର ସେଇ ରତ୍ନ ସିଂହାସନ ଜାଜୁଲ୍ୟମାନ ଜ୍ୟୋତିରେ ଝଟକୁଛି ତ୍ରୟାଯୁଗର ହେଉଛନ୍ତି ଅନନ୍ୟ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଯାହାଙ୍କର ସ୍ୱରୂପ ଅତୁଳିତ ବଳଧାମମ୍ ହେମ ଶୈଳାବ ଦେହମ୍ ଦନୁଜବନ କୃଷାନମ୍ ଜ୍ଞାନୀନାମ ଅଗ୍ରଗଣ୍ୟମ୍ ସକଳ ଗୁଣ ନିଧାନମ୍ ବାନ ରାଣମ୍ ଅଧୀଶମ୍ ରଘୁପତି ବରଦୂତମ୍ ବାତ ଜାତମ୍ ନମାମି ସେ ରଘୁପତି ବରଦୂତ ବାତ ଜାତମ୍ ନମାମି ମହାପ୍ରଭୁଙ୍କୁ ଆମେ ତ ସ୍ମରଣ କଲେ ଆମର ନିଶ୍ଚିତ ଭାବରେ ହିଷ୍ଟ ଖଣ୍ଡନ ହୋଇଯିବ ନିଶ୍ଚିତ ଭାବରେ ତାର ସନ୍ଦେହ ନାହିଁ ସେଥିପାଇଁ ହନୁମାନ ହେଉଛନ୍ତି ନିଜେ ଆସିଛନ୍ତି ଦର୍ଶନ କରିବାକୁ ଇଏ ଚାରୋଟି ଚକ୍ରକୁ ଧରି ଯାଇଛନ୍ତି ନୀଳାଦ୍ରି ମଣ୍ଡପର ପୋଖରିଆ ଗର୍ଭଗୃହ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ହନୁମାନଙ୍କର ଦୃଷ୍ଟିଗୋଚର ହୋଇଗଲା କହିଲେ ପ୍ରଭୁ କୃପା ମିଳିଗଲା ମିଳିଗଲା ପ୍ରଣାମ କରି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଗଲେ ହନୁମାନ ସେ ଚାରୋଟି ଯାକ ଚକ୍ରକୁ ଭଗବାନଙ୍କୁ ଦେଇଦେଲେ କହିଲେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଏ ଚକ୍ରମାନେ ବାଧ କହୁଥିଲେ ସେ ଚକ୍ରଟିକି ଯେତେବେଳେ ଚାରୋଟି ଯାକ ଚକ୍ର ଭଗବାନଙ୍କର ଶ୍ରୀପଦାରବିନ୍ଦରେ ନେଇ ସମର୍ପିତ କରିଦେଲେ ଭଗବାନ ସେ ଚକ୍ରଙ୍କୁ ବାମ ପାର୍ଶ୍ୱରେ ନେଇ ଥୋଇ ଏ ଚାରୋଟି ଯାକ ମିଶିଯାଇଛନ୍ତି ସେଇଦିନ ଠାରୁ
लक्षादित्य समं प्रभं त्रिजगतां शक्ति स्वरूपं परं नाना दुष्ट विनाशनेक निपुणं विदुचितं तेजसां स्तंभाकारं पूर्वमाकृतिधरं भगतै सदा सेवितं ध्यायेत चक्र सुदर्शनं प्रभु श्री जगन्नाथस्य दिव्यायुधम्। चारोटी जाक चक्र भगवानंकर चरणारविंदरे समर्पित करी जेतेबेले देखिले स्तंभाकारं पूर्वमाकृतिधरं गोटे स्तंभाकृतिर महाप्रभु तांको बाम पार्श्वरे थोइदेले कहले चक्रंकर निज स्वरूप आउ चक्र आकृति इठि रहिबो नाही कारण केतेबेले कौनसी भक्तंक पाई महाभौचंती बाधक आउरी हेइजिबो। हनुमान सिना से काल चक्र को भेद करी चिरंजीवी बोली चलीगले दर्शन करबा को आउ किए बा समर्थ हबो। सुदर्शनंकर सेई दिन होउचि गर्व गंजन हेइ जाइछि। सुदर्शन जाडीले मो ठारु आउरी बद्य बलियान भक्त अछंती काल काल धरी नीलाचल धाम रे महाप्रभुंकर से चक्र धकु धरी तपस्या मुद्रा रे जो तपस्या करी चक्र को चतुर्भुज महाप्रभु तांकु देइथिले से चतुर्भुज रे चारोटी चक्र को समर्पण करी थिबारु तार ज्वलंत निदर्शन स्वरूप उत्तरा पथमार्गेणं पश्यत कुटं सभक्तितः उत्तर द्वार रे भक्तिपूर्ण सहकार जो माने दर्शन करंती उत्तर द्वार बार बेढ़ पूर्वाभिमुख से हनुमान एवं भी जहाँ नाम तपस्वी हनुमान ही रही जाइछि से सही चक्र को धरी स्तुति मुद्रा रे सही काल काल धरी नीलाद्रि मंडप रे विराजमान करिछंती जहाँ को दर्शन कले जीवन तपस्या मध्य चरितार्थ हुए से नाम तपस्वी हनुमान। भगवान श्री चरणारविंद हनुमानकर चरणारविंदरे कोटि कोटि प्रणाम पूर्वक नीलाद्रि मंडपर चतुर्धा मूर्तिंकर श्री चरणारविंदरे अनंत अनंत कोटि प्रणाम ज्ञापन करी आजिर ये वाणी को विश्राम दे आमे सुनाम धन्य कंठशिल्पी महोदया श्रीमती नमिता अग्रवाल महोदयांकर कंठरु महाप्रभुंकर पारंपरिक भक्ति रसपूर्ण भजन श्रवण करिबा। जय जगन्नाथ जय जगन्नाथ जय जगन्नाथ।